ଶ୍ରୀମନ୍ଦିରରେ ପୂଜା କରାଇବା ନାଁରେ ଅନ୍ଲାଇନ୍ ଠକେଇ ପ୍ରସଙ୍ଗ ସିଂହଦ୍ୱାର ପୋଲିସ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଶ୍ରୀମନ୍ଦିର ପ୍ରଶାସନକୁ ଜାଲି ଉତ୍ସବ ଆପ୍ ବିଷୟରେ ସୂଚନା ନେବାକୁ ଚିଠି କରିଛି ପୋଲିସ ଆବଶ୍ୟକ ସ୍ଥଳେ ଏହି ଫ୍ରଡ୍ ଆପ୍ ବିରୋଧରେ ଏତଲା ଦେବାକୁ ଚିଠିରେ ଦର୍ଶାଯାଇଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଚାଲିଥିବା ବେଳେ ପୂଜା କରାଇଥିବା ନାଁରେ ଚାଲିଛି ଅନ୍ଲାଇନ୍ ଠକେଇ ଗୁଗୁଲ ପ୍ଲେ ଷ୍ଟୋର୍ରେ ଉପଲବ୍ଧ ଏକ ଆପ୍ ଜରିଆରେ ଏହି ଠକେଇ ହୋଇଛି ଉତ୍ସବ ନାଁରେ ଏକ ଆପ୍ ଖୋଲି ଏହି ଠକେଇ କରାଯାଉଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସେବାୟତ ଅନ୍ଲାଇନ୍ ଆପ୍ରେ ମହାପ୍ରଭୁଙ୍କୁ ଭୋଗ ଲଗାଇବା ନେଇ ପୃଥକ ପୃଥକ ରେଟ୍ ଚାର୍ଟ କରାଯାଇ ଠକେଇ ଚାଲିଥିବା ବେଳେ ଅନ୍ଲାଇନ୍ରେ ବିଜ୍ଞାପନ ଦିଆଯାଇ ଭକ୍ତଙ୍କ ଭାବନା ସହ ଖେଳ ଖେଳାଯାଉଛି ବିଜ୍ଞାପନରେ ଭକ୍ତ ଯେକୌଣସି ସ୍ଥାନରୁ ଥାଇ ଅନ୍ଲାଇନ୍ ବୁକିଂ କରିବାକୁ କୁହାଯାଉଛି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି ପୁରୀରୁ ପ୍ରିୟଦର୍ଶନ ମହାନ୍ତି ପ୍ରିୟଦର୍ଶନ ଏ ଯେଉଁ ଅନ୍ଲାଇନ୍ ଠକେଇ ପ୍ରସଙ୍ଗ ସିଏ ପୁଣି ଶ୍ରୀମନ୍ଦିରରେ ପୂଜା କରାଇବା ନାଁରେ ଇଏ ଗୋଟେ ଭାବାବେଗ ସହିତ ଖେଳ ନୁହେଁ କି ନିଶ୍ଚିତ ଭାବରେ ଦେଖନ୍ତୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସେ ବଡ଼ ସମ୍ବେଦନଶୀଳ କଥା କାହିଁକି ନା ଯେତେବେଳେ ଭକ୍ତ ଶ୍ରଦ୍ଧାଳୁ ମାନେ ପୂଜା କରିବା ପାଇଁ କି ବ୍ୟଗ୍ର ଥାନ୍ତି ଭାବରେ ଅଫର୍ ଦିଆଯାଏ ବିଭିନ୍ନ ଜାଗାରେ ବିଜ୍ଞପ୍ତି ପ୍ରକାଶ ପାଏ ଯେ ଆପଣମାନଙ୍କୁ ପୂଜା କରିବା ଆମେ ସହଜ କରେଇଦେବୁ ବା ଆପଣ ଅନଲାଇନ୍ରେ ଟଙ୍କା ପୈଠ କରିବେ ଏବଂ ଆପଣଙ୍କ ଘରେ ପୂଜା ସାମଗ୍ରୀ ପହଞ୍ଚିଯିବ ଏବଂ ପୂଜା ଆପଣଙ୍କ ନାଁରେ ହେବ ଗୋତ୍ରରେ ହେବ ବା ଏଭଳି କିଛି ବିଜ୍ଞପ୍ତି ଯୋଉଭଳିଆ ଦିଆଯାଉଥିଲା ଏବଂ ପ୍ୟାକେଜ୍ ମାଧ୍ୟମରେ ଟଙ୍କା ନିଆଯାଉଛି ଲୋକଙ୍କ ଠାରୁ 11,000, 8,000 ଏଭଳି ପ୍ୟାକେଜ୍ କରାଯାଇଛି ଯେ ମହାପ୍ରଭୁଙ୍କ ପାଖରେ କୋଉ କୋଉ ଭୋଗ ଦେବେ ନିୟମିତ ଭୋଗ ଦେବେ ବା ସେଇଦିନ କେବଳ ଭୋଗ ଦେବେ ତେଣୁ ବିଭିନ୍ନ ପ୍ୟାକେଜ୍ ମଧ୍ୟ କରାଯାଇକି ଲୋଭନୀୟ ଅଫର୍ ଦିଆଯାଇଥିଲା ତେବେ ନିହାତି ପକ୍ଷରେ ଯେତେବେଳେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଭକ୍ତଙ୍କ ଭାବାବେଗ ସହିତ ସମ୍ପୂର୍ଣ୍ଣ ଭାବରେ ଖେଳ ଏ ଠକେଇ ବିରୁଦ୍ଧରେ ଯେତେବେଳେ ଶମ୍ଭୁନାଥ ଖୁଣ୍ଟିଆ ନାମକ ଜଣେ ସେବାୟତ ମୁହଁ ଖୋଲିଥିଲେ ଏବଂ ସେ ମଧ୍ୟ ଫୋନ୍ କରିଥିଲେ ସମ୍ପୃକ୍ତ ସଂସ୍ଥାକୁ ସଂସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ଭାବରେ କହିଥିଲା ସାଇଡ୍ରେ ସେ ମଧ୍ୟ ସିଧାସଳଖ ଭାବରେ କହିଥିଲେ ଯେ ହଁ ଆମେ ପୂଜା କରିଦେବୁ ଆମର ଏଇ ପ୍ୟାକେଜ୍ର ଟଙ୍କା ଅଛି ତାପରେ ଦେଖାଦେଇଥିଲା ବିବାଦ ଏବଂ ଅନେକ ସେବାୟତ ମଧ୍ୟ ବିରୋଧ କରିଥିଲେ ତେବେ ପ୍ରଶ୍ନ ଆସିଥିଲା ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଭଳି କୌଣସି ଅନଲାଇନ୍ ଆପ୍ ଅଛି କି ଯୋଉ ଉତ୍ସବ ଆପ୍ ବୋଲି ଆମେ ଜାଣୁଛେ ସେ ଆପ୍ ଅଛି କି ବର୍ତ୍ତମାନ ପୋଲିସ ସିଂହଦ୍ୱାର ପୋଲିସ ଏ ଦିଗରେ ଗୋଟିଏ ପଦକ୍ଷେପ ନେବାକୁ ଯାଉଛି ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ଯେ ୟାକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିକି ସୂଚନା ଦିଆଯାଏ ଯେ ପ୍ରକୃତରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେବାୟତଙ୍କ ତରଫରୁ ବା କୌଣସି ନିଯୋଗ ତରଫରୁ ଏଭଳି କୌଣସି ଆପ୍ ଖୋଲାଯାଇଛି କି ଯେଉଁଥିରେ ଭକ୍ତମାନେ ଅନଲାଇନ୍ ମାଧ୍ୟମରେ ପୂଜା କରାଇ ପାରିବେ ଯଦିଓ ସେବାୟତ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ମନା କରିସାରିଛନ୍ତି କିନ୍ତୁ ପୋଲିସ ବିଧିବଦ୍ଧ ଭାବରେ ସେମାନଙ୍କଠୁ ସୂଚନା ଛାଏ ଶ୍ରୀମନ୍ଦିର ପ୍ରଶାସନଠୁ ଏବଂ ତା ସହିତ ଏତକ ମଧ୍ୟ କୁହାଯାଇଛି ଯେ ଯଦି ଶ୍ରୀମନ୍ଦିର ପ୍ରଶାସନ ଏଭଳି କୌଣସି ଅନଲାଇନ୍ ଆପ୍ ଖୋଲି ନାହିଁ ତେବେ ନିଶ୍ଚିତ ପକ୍ଷରେ ଗୋଟିଏ ମାମଲା ରୁଜୁ କରୁ ଏବଂ ପୋଲିସ ମାମଲା ରୁଜୁ କରାଯାଉ ଏବଂ ପୋଲିସ ଆଗକୁ ପଦକ୍ଷେପ ନେବ ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ